ନମସ୍କାର ବନ୍ଧୁଗଣ, ଆଜି ଟି-20 ବିଶ୍ୱକପ୍ 2026ର ସୁପର 8 ମ୍ୟାଚରେ ୱେଷ୍ଟଇଣ୍ଡିଜ ଏବଂ ଜିମ୍ବାୱେ ମଧ୍ୟରେ ୱାଙ୍ଖେଡ ଷ୍ଟାଡିୟମରେ ଯାହା ଘଟିଥିଲା, ତା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ଏହାକୁ ଏକ ମ୍ୟାଚ କହିବା ଭୁଲ ହେବ, କାରଣ ଏହା ଜିମ୍ବାୱେ ବୋଲରମାନଙ୍କ ପାଇଁ ଏକ ଭୟଙ୍କର ଦୁଃଖଦ ଘଟଣାଠାରୁ କମ୍ ନଥିଲା। ୱେଷ୍ଟଇଣ୍ଡିଜ ବ୍ୟାଟ୍ସମ୍ୟାନ ମାନେ ଏପରି ରନ୍ର ଝଡ଼ ସୃଷ୍ଟି କରିଥିଲେ ଯେ ଜିମ୍ବାୱେ ଦଳ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଥିଲେ। 254 ରନ୍ର ଏକ ବିଶାଳ ଟାର୍ଗେଟକୁ ପିଛା କରିବା ସମୟରେ ଏହି ଅପମାନଜନକ ପରାଜୟ ପରେ ଅଧିନାୟକ ସିକନ୍ଦର ରାଜାଙ୍କ ବୟାନ ସ୍ପଷ୍ଟ ଭାବରେ କ୍ରୋଧ, ନିରାଶ ଏବଂ ଆତ୍ମନିନ୍ଦାକୁ ପ୍ରତିଫଳିତ କରିଥିଲା। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରି 254 ରନ୍ କରିଥିଲା। ସର୍ବାଧିକ ସିମରନ ହିଟମର, ଯିଏକି 34 ବଲରେ 85 ରନ୍ ପାରି ଖେଳିଥିଲେ। ଏହାପରେ ତାଙ୍କର ଅଧିନାୟକ ରୋମନ ପାୱେଲ 35 ବଲରେ 59 ଏବଂ ଅନ୍ୟମାନଙ୍କର ସମସ୍ତଙ୍କର ଯୋଗଦାନ ଫଳରେ ୱେଷ୍ଟଇଣ୍ଡିଜ ଏତେ ବଡ଼ ମାଇଲ ଖୁଣ୍ଟରେ ପହଞ୍ଚିଥିଲା। ଏହାର ଜବାବରେ ଜିମ୍ବାୱେ ଦଳ ମାତ୍ର 147 ରନରେ ଅଲ୍ ଆଉଟ୍ ହୋଇଥିଲା। ଜିମ୍ବାୱେ ପାଇଁ ସର୍ବାଧିକ ମେୟର୍ସ 28 ଏବଂ ସିକନ୍ଦର ରାଜା 27 ରନ୍ କରିଥିଲେ ଏବଂ ଇଭାନ୍ସ 43 ରନ୍ର ପାରି ଖେଳିଥିଲେ, କିନ୍ତୁ ସେମାନେ ମ୍ୟାଚକୁ ପରାସ୍ତ ହୋଇଥିଲେ। ୱେଷ୍ଟଇଣ୍ଡିଜ ଏହି ମ୍ୟାଚକୁ 107 ରନ୍ର ଏକ ବିରାଟ ମାର୍ଜିନରେ ବିଜୟ ହୋଇଥିଲା। ଲଜ୍ଜାଜନକ ପରାସ୍ତ ହେବା ପରେ ଆସନ୍ତୁ ସିକନ୍ଦର ରାଜା କଣ କହିଲେ ଜାଣିବା। ନମ୍ବର 1, ପରାଜୟ ପାଇଁ ନୈତିକ ଦାୟିତ୍ୱ ଏବଂ ଆତ୍ମନିରୀକ୍ଷଣ। ଏକ ପ୍ରକୃତ ନେତା ପରି ସିକନ୍ଦର ରାଜା ଅନ୍ୟ କାହାକୁ ଦୋଷ ଦେବା ପରିବର୍ତ୍ତେ ନିଜ ଉପରେ ପରାଜୟର ଦୋଷ ନେଇଥିଲେ। ସେ ସମ୍ପୂର୍ଣ୍ଣ ହୃଦୟର ସହିତ ସ୍ୱୀକାର କରିଥିଲେ ଯେ ଯେତେବେଳେ ଅଧିନାୟକ ଏବଂ ମୁଖ୍ୟ ସ୍ପିନର ନିଜେ 17.30 ଇକୋନୋମିରେ 3 ଓଭରରେ 52 ରନ୍ ଦେଇଥିଲେ, ସେ ତାଙ୍କ ଦଳଠାରୁ କିପରି ଶୃଙ୍ଖଳା ଆଶା କରିପାରିବେ? ରାଜା ସ୍ୱୀକାର କରିଛନ୍ତି ଯେ ତାଙ୍କ ବ୍ୟକ୍ତିଗତ ବିଫଳତା ମ୍ୟାଚ୍ ମଧ୍ୟଭାଗରେ ସମଗ୍ର ଦଳର ମନୋବଳକୁ ଭାଙ୍ଗି ଦେଇଛି। ନମ୍ବର 2, ବୋଲରଙ୍କ ବୁଦ୍ଧିମତି ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଜା ତାଙ୍କ ବୋଲିଂ ୟୁନିଟକୁ ଭର୍ତ୍ସନା କରିଛନ୍ତି। ସେ କଠୋର ଭାବରେ କହିଛନ୍ତି ଯେ ଜିମ୍ବାୱେ ବୋଲରମାନେ ବ୍ୟାଟିଂ ଅନୁକୂଳ ୱାଙ୍ଖେଡ ପିଚ୍ରେ ବିନା ଯୋଜନାରେ ବୋଲିଂ କରିଥିଲେ। ଲଗାତାର ସର୍ଟ ବଲ୍ ଏବଂ ଫୁଲଟସ୍ ବୋଲିଂ କରିବା କାରିବିଆନ ମହାରଥୀଙ୍କୁ ଛକ୍କା ମାରିବା ପାଇଁ ଏକ ଖୋଲା ନିମନ୍ତ୍ରଣ ଥିଲା। ରାଜା କହିଛନ୍ତି ଯେ ଏପରି ମନେ ହେଉଥିଲା ଯେପରି ବୋଲରମାନେ ପ୍ରତିପକ୍ଷକୁ କହୁଥିଲେ, "ଆସ ଏବଂ ଆମକୁ ମାରିବା।" 3ରେ କ୍ଷେତ୍ର ରକ୍ଷଣ ପରାଜୟର କଫିନ ହୋଇଗଲା। ଅଧିନାୟକ ଚିତ୍କାର କରି କ୍ଷେତ୍ର ରକ୍ଷଣର ସ୍ତର ପ୍ରତି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ୱେଷ୍ଟଇଣ୍ଡିଜ ଭଳି ଏକ ଶକ୍ତିଶାଳୀ ଦଳ ବିରୁଦ୍ଧରେ କ୍ୟାଚ୍ ଛାଡ଼ିବା ଏବଂ ଭୁଲ କ୍ଷେତ୍ର ରକ୍ଷଣ ଆତ୍ମଘାତିକ। ରାଜାଙ୍କ ଅନୁଯାୟୀ, ଖରାପ କ୍ଷେତ୍ର ରକ୍ଷଣ ୱେଷ୍ଟଇଣ୍ଡିଜକୁ 250ରେ ପହଞ୍ଚିବାକୁ ଦେଇଥିଲା, ଯାହା ଯେକୌଣସି ସ୍ତରରେ ଗ୍ରହଣୀୟ ନୁହେଁ। ନମ୍ବର 4ରେ ବ୍ୟାଟିଂରେ ଲଢୁଆ ମନୋଭାବର ଅଭାବ। 255 ରନ୍ର ଟାର୍ଗେଟର ସାମ୍ନା କରି ଜିମ୍ବାୱେର ଟପ୍ ଅର୍ଡର ବିନା ଲଢେଇରେ ଆତ୍ମସମର୍ପଣ କଲା। ରାଜା ସ୍ପଷ୍ଟ ଭାବରେ କହିଥିଲେ ଯେ ପାୱାର ପ୍ଲେର ମାତ୍ର 6 ଓଭରରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ହରାଇବା ମ୍ୟାଚ୍ ଶେଷ କରିବା ସହିତ ସମାନ। ସେ ଅଭିଯୋଗ କରିଥିଲେ ଯେ ଦଳ ଜିତିବା ପାଇଁ ନୁହେଁ, ବରଂ କେବଳ ଔପଚାରିକତା ପୂରଣ କରିବା ପାଇଁ ପଡ଼ିଆକୁ ଓହ୍ଲାଇଛି। ନମ୍ବର 5ରେ ଟିମ୍ ଇଣ୍ଡିଆ ସମ୍ପର୍କରେ ଏକ ପ୍ରମୁଖ ଚେତାବନୀ। ସାମ୍ବାଦିକ ସମ୍ମିଳନୀ ଶେଷରେ ରାଜା ଭବିଷ୍ୟତକୁ ଇଙ୍ଗିତ କରି ଏକ ପ୍ରମୁଖ ଚେତାବନୀ ଦେଇଥିଲେ। ଜିମ୍ବାୱେ 2026 ଫେବୃଆରୀରେ ଭାରତ ସହିତ ମୁକାବିଲା କରିବ। ରାଜା ସ୍ପଷ୍ଟ ଭାବରେ କହିଥିଲେ, ଯଦି ଆମେ ଏହି ଭୟଙ୍କର ଭୁଲରୁ ଶିକ୍ଷା ନ ନେବୁ, ତେବେ ଭାରତ ଭଳି ଏକ ବିଶ୍ୱସ୍ତରୀୟ ଦଳ ଆମକୁ ଆମ ନିଜ ଘରେ ଚୂର୍ଣ୍ଣ କରିବ। ଯଦିଓ ଭାରତ ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଠାରୁ ହାରି ଯାଇଛି, ସେମାନେ ଆହତ ସିଂହ ପରି ଫେରିବେ ଏବଂ ଆମକୁ ସେମାନଙ୍କ ପାଇଁ ପ୍ରସ୍ତୁତି ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କଣ ଜିମ୍ବାୱେ ପୁନରାଗମନ କରିପାରିବ? ସିକନ୍ଦର ରାଜାଙ୍କ ଉଗ୍ର ଏବଂ ସଚ୍ଚୋଟତା ସ୍ପଷ୍ଟ କରିଛି ଯେ ଦଳ ଭିତରେ ସବୁ କିଛି ଠିକ୍ ନାହିଁ। ସେମିଫାଇନାଲ ପାଇଁ ପଥ ଏବେ ପ୍ରାୟ ଅସମ୍ଭବ, କିନ୍ତୁ ରାଜା ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯୋଦ୍ଧା ପରି ଲଢ଼ିବାକୁ ପ୍ରତିଜ୍ଞା କରିଛନ୍ତି। ଆପଣଙ୍କର ମତ କଣ? ଏହି ପରାଜୟ ପାଇଁ କେବଳ ବୋଲରମାନେ ଦାୟୀ ନା ସିକନ୍ଦର ରାଜାଙ୍କ ଅଧିନାୟକତ୍ୱ ମଧ୍ୟ ତ୍ରୁଟିପୂର୍ଣ୍ଣ ଥିଲା? ଜିମ୍ବାୱେ କଣ ଭାରତ ବିପକ୍ଷରେ ଏକ ଚମତ୍କାର ପ୍ରଦର୍ଶନ କରିପାରିବ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।